ଭାଇ କିଏ କୋଉଠି ଅଛ, ଦୌଡ଼ି ଆସ, ଗାଡ଼ି ବାଡ଼େଇ ଦେଲାରେ ଭାଇ। ଏମିତି ରାସ୍ତାରେ ପଡ଼ି ଛଟପଟ ହେଉଥିବା ଗୁରୁତର ଆହତ ଲୋକଟି ସାହାଯ୍ୟ ପାଇଁ ବିକଳ ଚିତ୍କାର କରି ଡାକୁଥିଲା। ଆଉ ବାଡ଼େଇଥିବା ଆଇଚର ଗାଡ଼ିର ଡ୍ରାଇଭର ଏମିତି କାଣ୍ଡ ଘଟେଇ ମାଡ଼ ଭୟରେ ସେଠୁ ଜୀବନ ବିକଳରେ ଛୁ ମାରିଲା ପଛେ ଆହତ ଦୁଇ ଜଣଙ୍କୁ ଉଦ୍ଧାର କଲାନି। ମରିଗଲା ମାନବିକତା। ଗାଡ଼ି ବାଡ଼େଇ ମୃତାହତଙ୍କୁ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଲା ଡ୍ରାଇଭର। ଆଉ ସ୍ଥାନୀୟ ଲୋକେ ଦୌଡ଼ି ଆସି ଯାହା ଦେଖିଲେ ଭୟରେ ଲୋମ ମୂଳ ଟାଙ୍କୁରି ଉଠିଲା ତାଙ୍କର। ରାସ୍ତାର ଗୋଟିଏ ପାଖରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଜଣେ ଯୁବକ ଜୀବନ ବଞ୍ଚାଇବାକୁ ଆକୁଳ ଚିତ୍କାର କରୁଥିଲା। ଆଉ ତା ପାଖରେ ଗୋଟେ ନିଶ୍ଚଳ ଯୁବକର ଶବ ପଡ଼ି ରହିଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ଦୁଇ ଯୁବକଙ୍କ ପାଖରେ ଗୋଟେ ବାଇକ୍ ବି ପଡ଼ିଥିଲା, ଯାହା ଦେହରେ ଗୋଟେ ବି ଦାଗ ନଥିଲା। ତେବେ ଏସବୁ କେମିତି ସମ୍ଭବ? ଏ ଘଟଣା ଦେଖିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡକେଇ ଗୁରୁତରଙ୍କୁ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରିଥିଲେ ଓ ନିକଟସ୍ଥ ଥାନାରେ ଏ ସମ୍ବନ୍ଧରେ ଜଣାଇଥିଲେ। ତେବେ ସୂଚନା ଅନୁସାରେ ବାଙ୍କି ବାରଙ୍ଗ ଥାନା ଅନ୍ତର୍ଗତ ଗୋବିନ୍ଦ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହିତ ଆଇଚର ଗାଡ଼ି ଧକ୍କା ହୋଇଛି। ଆଉ ଏହି ଅଘଟଣ ଯୋଗୁଁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେପଟେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ଘଟାଇଥିବା ଆଇଚର ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ମୃତକଙ୍କୁ କଟକ ଏସ୍ସିବିକୁ ପଠାଇ ଦିଆଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।